ବେ ଆସନ୍ତୁ ଦେଖିବା ଚଣ୍ଡିପଦାରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଆଉ ମତ। ଇଲେକ୍ସନରେ ମାହୋଲ ତ ସରକାରଙ୍କ ଉପରେ ଲୋକମାନଙ୍କର ଗୋଟେ ବିତୃଷ୍ଣା ଭାବ ଆସିଗଲାଣି। ଲୋକମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେଖାଯାଉ ଲୋକମାନେ ଯାହାକୁ ଭରସା କରିବେ ତାକୁ ଭୋଟ ଦେବେ। ଜୀବନ ଜୀବିକା ବହୁତ କଷ୍ଟଦାୟକ, ଚାଷବାସ କରିକି ଲୋକ ଚଳୁଛନ୍ତି, କିନ୍ତୁ ରାଜା ଯେଉଁ ରାଜନୈତିକ ନେତାମାନେ ସବୁ ନିଜ ନିଜ ପକେଟରେ ପଇସା ରଖିକି ସେମାନେ ଚଳିଲେ, ଆଉ କ'ଣ କାହାକୁ କିଛି ଦେବାର ନାହିଁ, କାହାକୁ କିଛି କରିବାର ନାହିଁ। ନିର୍ବାଚନ ବୋଲି ବର୍ତ୍ତମାନ ତ କିଛି କହିହେଉନି, କାରଣ ବର୍ତ୍ତମାନ ମେନ୍ ହେଲା ପାଣ୍ଡିଆନ ଯୋଗେ ସବୁ ଓଡ଼ିଶା ବି କ'ଣ ଥଳହଳ ହେବ କିଛି କହିହେବନି। ଲୋକ ଭରସା ଖାଲି ଚାଉଳ ଦେଉଛି, ଯେଉଁ କହୁଛନ୍ତି ଚାଉଳ ନବୀନ ପଟ୍ଟନାୟକ ଦେଉଛି, ଚାଉଳ ଦେଉଛି କିଏ ସେଣ୍ଟର ନବୀନ ପଟ୍ଟନାୟକ କହୁଛନ୍ତି ଡେଭଲପ୍ ନ କଲେ, ଯେଉଁ ସେମାନେ ଗରିବ ହେଲେ ସେବା ମଧ୍ୟ ଟିପ ଦେଲେ ଭୋଟ ଦେବେ, ସବୁଦିନ ମଦ 500 ଦେଲେ ସେମାନେ ଭୋଟ ଦେବେ, ସବୁଦିନେ ଡେଭଲପମେଣ୍ଟ ନ କଲେ ବି ଚଳିବ। ଯିଏ ଭଲ ନେତା ଆମେ ତାକୁ ଦେବୁ, ଯିଏ ଭଲ ଦେଖିବୁ ଆମେ ଆଉ ପରିସ୍ଥିତି ଅନୁଧ୍ୟାନ କରିବୁ, ଯିଏ ଦେଖିବୁ ଯିଏ ପ୍ରକୃତରେ ଯିଏ ମାନେ ଭଲ ଲୋକ ତାକୁ ଦେଖିକରି ଭୋଟ ଦେଲେ ଦେବୁ। 2024 ନିର୍ବାଚନରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦୁଇ ଜଣ ଏଇଭଳି ଦକ୍ଷ ଲୋକ ଯାଆନ୍ତୁ, ଯେଉଁ ଅଭାବ ଅସୁବିଧା ଛେଣ୍ଡିପଦାର ରହୁଛି। ଆମର ବିଧାନସଭାରେ ଛେଣ୍ଡିପଦା ନାଁ କେବେ ଆମେ ଶୁଣିବାକୁ ପାଉନୁ, ଛେଣ୍ଡିପଦାରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ବିଧାନସଭାରେ କେବେ ଆମେ ଶୁଣିବାକୁ ପାଉନୁ, ବିଧାୟକ କେବେ ସମସ୍ୟା ବିଷୟରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ସେଭଳି ସେ କଥାରେ ପରିବର୍ତ୍ତନ ହେଉ, ଜଣେ ଭଲ ଲୋକ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତୁ। ଏଇ ପାନ ଦୋକାନ ଦେଇଛି ଆଉ କ'ଣ କରିବି, ଆଉ ଘର ଚାଷ ଏମିତି ସୁବିଧା ଅସୁବିଧାରେ ଚାଲିଛି, ଆଉ ଚାଷରେ କିଛି ସୁବିଧା ନାହିଁ, ନା ପାଣି ଫାଣି କିଛି ସୁବିଧା ନାହିଁ, ରାସ୍ତାଘାଟ ଗୁରେ ହେଇଛି ଗୁରେ ହେଇନି, ଏମିତି ଆଉ ଡ୍ରେନ୍ ଗୁରେ ହେଇଛି ଗୁରେ ହେଇନି, ଆଉ ଆମେ ବୁଝିକିରି ଦେବୁ, ମଦ ମାଂସ ଖାଇକିରି ଆମେ ଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।